ବନ୍ୟା ଆରମ୍ଭରୁ ବାଙ୍କି 2 ଗୋଟି ବ୍ଲକର 36 କୋଟି ପଞ୍ଚାୟତର ବନ୍ୟାକୁ ନେଇ ଯେଉଁ ସ୍ଥିତି ଥିଲା ତାହାକୁ ଆମେ ଗ୍ରାଉଣ୍ଡ ଜିରୋରୁ ଅର୍ଗସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ସରକାରଙ୍କ ପାଖରେ ପହଞ୍ଚାଇଥିଲୁ। ଏବେ 8 ଦିନ ବିତି ଯାଇଥିଲେ ମଧ୍ୟ ଗୋଟେପଟେ ମହାନଦୀର ଜଳସ୍ତର ଏବେ ହ୍ରାସ ହୋଇଛି, କିନ୍ତୁ ଏବେ ବି ଗାଁ ଭିତରୁ ପାଣି ଯାଇନି। ଏବେ ବି ଲୋକ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଦେଖିପାରୁଥିବୁ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ, ଇଏ ହେଉଛି ବିଲିପଡ଼ା ପଞ୍ଚାୟତ। କେବଳ ଏ ବିଲିପଡ଼ା ପଞ୍ଚାୟତ ନୁହେଁ, ଏମିତି ବାଙ୍କି ଡମ୍ପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ, ଶୁକୁଆଖଳା କଥା କୁହନ୍ତୁ, ଶିମିଳିପୁର କଥା କୁହନ୍ତୁ, ଏପଟେ ଗୋପାଳପୁର ପଞ୍ଚାୟତ କଥା କୁହନ୍ତୁ, ଆଉ ମହାନଦୀର ଉତ୍ତର ପାର୍ଶ୍ୱରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ବ୍ଲକ 1ର, ସେ ମଧ୍ୟ ଏବେ ବି ପାଣି ଘେରରେ ଅଛନ୍ତି ଲୋକେ। ତେବେ ଦେଖିପାରୁଥିବେ ତାଜା ଚିତ୍ର ଯେଉଁଠି ଆମେ ଦେଖାଉଛୁ, ଏବେ ବି ପାଣି ଯାଇନି। ଯେଉଁଠି ଦେଖୁଥିବେ ଗୋଟେ ବର୍ତ୍ତମାନ ଘର ଭିତରୁ ପାଣି ଆସ୍ତେ ଆସ୍ତେ ଛାଡ଼ୁଛି, କିନ୍ତୁ ଚୁଲି ଉପରେ ଏବେ ବି ପାଣି ଅଛି। ଦେଖିପାରୁଥିବେ ମାଆମାନେ କିଭଳି ଭାବରେ ଜଙ୍ଘ ପର୍ଯ୍ୟନ୍ତ ପାଣିରେ ବର୍ତ୍ତମାନ ବିପଦ ସଂକୁଳ ଭାବରେ ଆସୁଛନ୍ତି। ଆଲୋଚନା କରିବା, କଥା ହେବା, ଏତେ ଦିନ ବିତିଗଲାଣି, କେମିତି ମାଆମାନେ ଅଛନ୍ତି, ଏଠି ସରକାରଙ୍କ ରିଲିଫ୍ ପହଞ୍ଚିଛି ନା ନାହିଁ, ସୁବିଧା ସୁଯୋଗ ସବୁ ସରକାରଙ୍କର ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ଏସବୁ ପହଞ୍ଚି ନାହିଁ। ମାଆ କେତେ ଦିନ ହେଲା ଆପଣ ରହିଲେଣି ଏ ଜଳବନ୍ଦୀ ଭିତରେ? 9 ଦିନ। ଆଜ୍ଞା, କେମିତି କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ରୋଷେଇ କରିପାରୁନାହାନ୍ତୁ, କରୁନୁ? ଆଗ କ'ଣ ବିସ୍କୁଟ ଫିସ୍କୁଟ ଆଣିଥିଲେ ବଜାରରୁ, ପିଲା କିଣି ସେଟା ଖାଇଥିଲୁ, ରୋଷେଇ କଲା ସେ ପାଲ ଉଡ଼ିଯାଉଛି, ଏଣୁ ଖାଇ ହେଉନି ଚାଉଳ ଉଡ଼ା ସବୁ। ତାପରେ କ'ଣ ଗାଁରେ ରୋଷେଇ କରିବାକୁ ଏବେ ଦେଇଛନ୍ତି, 2 ଦିନ ହେଲା ଯେ ଆମେ ଗାଁକୁ ଯାଇପାରୁନୁ, ଆଉ ପାଣି ତ ଘରୁ ଛାଡ଼ୁନି, ଆଉ ଘର ଧୁଆର ଆଜି ମାଛ ଫାଜ ମାଛ ଏଗୁଡ଼ା ସବୁ ଖସି ପଡ଼ିଛି। ଛାତ ଉପରେ ପାଲ ବି ପବନ ଆସିଲା ବେଳେ ଏମିତି ଟାଣିକି ଧରୁଛୁ, ତଥାପି ରହୁନି ପାଲ, ଚିରି ଯାଉଛି ଫାଳେ ଫାଳେ। ଆଉ ନା ରୋଷେଇବାସ କେମିତି କରିବ, ଚୁଲି କେଉଁଠୁ ଆସିବ କରିବ, ତ କଥା ହେବା। ଆଉ କିଛି ଭାଇ ଆମ ସହିତ ଅଛନ୍ତି, ଛୋଟ ଶିଶୁକୁ ଦେଖୁଥିବେ ଯାଉଥିଲେ, ଆଉ କିଛି ଭାଇ ଅଛନ୍ତି। ଆଜ୍ଞା, ଯାହା ମାଉସୀ ଆମ ସହିତ ଆଲୋଚନା କରୁଥିଲେ, ରନ୍ଧା ଖାଦ୍ୟ ମିଳିନି, ଛାତ ଉପରେ ଆପଣ ରହୁଛନ୍ତି, ପାଲ ମଧ୍ୟ ମିଳିନି, କେମିତି ରହୁଛନ୍ତି? ଏ ପାଲ ଯେଉଁ ଘରେ ଖଣ୍ଡେ ଖଣ୍ଡେ ଆଗରୁ ଆମେ କିଣାକିଣି କରିକି ଆଣିକି ଥିଲୁ, ସିରାଦରା ପାଲ, ଏହାକୁ ଘୋରେଇକି ଆମେ ନିଜେ ଜୀବନ ବଞ୍ଚେଇକି ଥିଲୁ। ଯେଥିରେ ଖରା ବର୍ଷା ଜୋରିଆ ହେଉଛି, ରାତିରେ ବର୍ଷା ହେଉଛି ଆଉ ଦିନବେଳେ ଖରା ହେଉଛି, ତା ଭିତରେ ବି ରହିପାରୁନୁ। ତାପରେ ସରକାର ତରଫରୁ ଚୁଡ଼ା ଆଉ ଗୁଡ଼ ଏତକ ମିଳିଥିଲା, ଆଉ ରନ୍ଧା ଖାଦ୍ୟକୁ ଘରୁ ତ ଆମେ ବାହାରି ପାରୁନୁ, ଆମେ ପାଣିରେ ଯିବୁ ଏତେ ବାଟ କେମିତି? ଗାଁ ଉପରେ ଅବଶ୍ୟ ରୋଷେଇ ହେଉଛି, ସରପଞ୍ଚ ଆମର କ'ଣ ରୋଷେଇ କରୁଛନ୍ତି ଆମେ ଶୁଣିବାକୁ ପାଉଛୁ, ଆମେ ଯିବୁ ହେ ଯାଏ କେମିତି? ତେଣୁ ଶୁଖିଲା ଖାଦ୍ୟ ଯେଉଁଠି ଖାଇକି ଏମିତି ପଡ଼ିକି ରହିଛୁ ଆଉ କ'ଣ। ଆଉ ଘରଦ୍ୱାର ତ ଆପଣ ଦେଖୁଛନ୍ତି, ଭାଗିଛି କ'ଣ ହେଇଛି ଆପଣ ନିଜେ ଜାଣିପାରୁଥିବେ, କି ପ୍ରଶାସନ ଆସିକି ଦେଖିକି ଯାଆନ୍ତୁ, ଏପର୍ଯ୍ୟନ୍ତ ପହଞ୍ଚିଦେଇ ନାହାନ୍ତି। ସାପ ଘରେ ତଳୁ ଓହ୍ଲେଇଲେ ସାପ, ଉପରେ ବରସା ଓଦା ହେଇକି ଆମେ ହେଇକି ରହୁଛୁ ଆଉ, ସେଗୁଡ଼ା ହଁ ସାଙ୍ଘାତିକ ଏମିତି ବିପଦ ପିଲାଦିନଠୁ ଆମେ ଦେଖିନି ଥିଲୁ, ସାଙ୍ଘାତିକ ବିପଦ। ଖିଆପିଲା କ'ଣ ଖାଇବା, ଭୋକ ଶେଷ ବୁଡ଼ିବ, ଭୋକ ଶେଷ ବୁଡ଼ିଗଲାଣି, ଯାହା ଘରେ ଥିଲା ଆଗରୁ ଆଣିଥିଲୁ ସେଇଆକୁ, ଆଉ ଚୁଡ଼ା ପୋଡ଼ା ଗଣ୍ଡା ଗଡ଼ ପୋଡ଼ା ଆଉ କ'ଣ ମିଳିବ? ଆମ ବାଙ୍କି ବଜାରରୁ 4 କୋଶ ବାଟ କି ଯିବ ଆମର, ରନ୍ଧା ଗୋଟେ ଆସିବ ଗାଁ ପରେ ହେଉଛି ଯେ, ସେଠି କ'ଣ ଆମେ ଯାଇପାରିବୁନି। ଆଚ୍ଛା, ଯାବେ ସରକାର ଆମକୁ କ'ଣ ସାହାଯ୍ୟ ଆକାର ଦେବେ, ଯାହା ଦେବେ ଆଉ କ'ଣ? ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ଗାଁର ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀ ଥିଲେ, ମାଆମାନେ ଥିଲେ, ଆଲୋଚନା କରୁଥିଲେ କିଭଳି ଭାବରେ 9 ଦିନ ଧରି ଏ ପାଣି ଘର ଭିତରେ ସେ ଅଛନ୍ତି, ନା ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁଛି, ନା ଏଠି ପାଲ ଖଣ୍ଡେ ପହଞ୍ଚି ପାରୁଛି, କାହିଁକିନା ଘରୁ ବାହାରିକି ରନ୍ଧା ଖାଦ୍ୟ ପାଖକୁ ଯିବାକୁ ହେଲେ ଏ ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼ିବ। ତେବେ ଯେହେତୁ ଯାଇପାରୁନାହାନ୍ତି ତ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ, ଅନ୍ୟପଟେ ପାଲ କଥା ଯଦି କହିବା, ଯେହେତୁ ଲଗାଣ ବର୍ଷା ବର୍ତ୍ତମାନ ଲଘୁଛି ଆଉ ବର୍ଷା ହେଉଛି, ସେ ମଧ୍ୟ ଏଠି କେଉଁଠି ନା କେଉଁଠି ତାଙ୍କୁ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି, ଦୁଃଖକୁ ଦ୍ୱିଗୁଣିତ କରୁଛି। ତେବେ ତୁରନ୍ତ ବାଙ୍କି ପ୍ରଶାସନ ଯେଉଁ ଜିରୋ କାଲଜୁଆଲିଟି କଥା କୁହାଯାଉଛି, ତେବେ ଏ ପରିବାର ପାଖରେ, ଏ ଗ୍ରାମବାସୀଙ୍କ ପାଖରେ ତୁରନ୍ତ ପହଞ୍ଚି ଏଠି ପାଲର ବ୍ୟବସ୍ଥା କରିବା ସହିତ କିଭଳି ରନ୍ଧା ଖାଦ୍ୟ ତୁମର ପହଞ୍ଚି ପାରିବ ସେ ବ୍ୟବସ୍ଥା କରିବା ପାଇଁ ଏ ପରିବାର ତରଫରୁ, ଏ ଅଞ୍ଚଳ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ବିଲିପଡ଼ା ପଞ୍ଚାୟତରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।